ନମସ୍କାର, ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ପଏଣିଆ। ଆମେ ଆଜି ସିଂହନାଥ ପାଖରେ ଅଛୁ, କଟକ ଜିଲ୍ଲାରେ ଏଇ ଅବସ୍ଥିତ। ଆପଣମାନେ ଦେଖୁଥିବେ, ଟି ବ୍ରିଜ୍ ହେଲା ପରେ ପୁରା ଦର୍ଶକ ଏଠି ସଦାବେଳେ ଗହଳ ଚହଳ ଲାଗି ରହୁଛି। ଯାତ୍ରା ମହାରଥୀର, ଖଣ୍ଡପଡ଼ାରୁ ଆସିଥିବା ଯାତ୍ରା ମହାରଥୀର ପିଲାମାନେ କାଲି ନାଚ କରିବା ପାଇଁ ଏଠିକି ଆସିଥିଲେ, କିନ୍ତୁ ଭାଗ୍ୟବଶତଃ ବର୍ଷା ହେଲା। ମ୍ୟାନେଜର ଭାଇ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସାଥିରେ କଥା ହେବା। କ'ଣ ଭାଇ, ଆପଣଙ୍କ ନା? ପ୍ରକାଶ ଚନ୍ଦ୍ର ବେହେରା। ପ୍ରକାଶ ଚନ୍ଦ୍ର ବେହେରା। ନାଚକୁ ଆସିଥିଲେ, ନାଚ ପାର୍ଟି? ହଁ, ନାଚବାଡ଼ି ମାଲିକ ହିସାବରେ ମୁଁ ଆସିଥିଲି। ନାଟକ ବନ୍ଦ ରହିଛି, ଆଜି ନାଟକ ଆରମ୍ଭ ହବ 4। ସେଇ ଫ୍ରି ସମୟରେ ପିଲାମାନଙ୍କୁ ନେଇକି ଟିକେ ବୁଲିବାକୁ ଆସିଲେ। କେମିତି ଲାଗିଲା ଏ ଜାଗା? ହଁ, ବହୁତ ଭଲ ଲାଗିଲା, ପିଲାମାନେ ବି ଖୁସି। ଆଚ୍ଛା, କେବେ ଆସିଥିଲେ ୟା ପୂର୍ବରୁ? ହଁ, ଆସିଥିଲୁ, ଟିକେ ବୁଲାବୁଲି କରି ଯାଇଥିଲୁ ଆଉ। କିନ୍ତୁ ଏ ଯାତ୍ରା ମହାରଥୀ ପରିବାର ସାଥିରେ କେବେ ଆସିନଥିଲେ? ନା। ଏକା ନା। ଏକା ଆସିଥିଲେ? ଏକା ଆସିଥିଲି। ହୁଁ? ହଁ। ଆଜି ମହାରଥୀ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଆସିଛନ୍ତି? ହଁ। ଭଲ ଲାଗୁଛି? ହଁ, ବହୁତ ଭଲ ଲାଗୁଛି। ଆପଣମାନେ ଦେଖୁଥିବେ, ଖୁସି ଜାହିର କରୁଛନ୍ତି ଯାତ୍ରା ମହାରଥୀର ମାଲିକ ପ୍ରକାଶ ଭାଇ। ପିଲାମାନଙ୍କୁ ନେଇକି ଆସିକି ବର୍ତ୍ତମାନ ସିଂହନାଥ ଦର୍ଶନ କରିସାରିଛନ୍ତି। ଆସନ୍ତୁ, କିଛି ଝିଅମାନେ ଅଛନ୍ତି। କେମିତି ଲାଗୁଛି ଝିଅ ଜାଗା? ହ୍ୟାଲୋ ଭାଇ, ନମସ୍କାର। ଆଉ ଏଇ ଜାଗା ବଢିଆ ଲାଗୁଛି। ଆଉ ଆଜି ଆଶା ନଥିଲା ଏଇଠିକି ଆସିବି ବୋଲି। ଆଉ ବାବା ହଠାତ୍ କିନି କହିଲେ, ଚାଲୁ ଯିବା ବୁଲିବାକୁ। ଆମେ ଶୋଇବାକୁ ଯାଇଥିଲୁ, ବାବା କହିଲେ ଚାଲୁ ଯିବା ବୁଲିବାକୁ। ସେଠୁ ଆମେ ଖୁସି ହେଇକି ଏଇ ଜାଗାକୁ ଆସିଲୁ ବୁଲିବାକୁ। ସିଂହନାଥଙ୍କ ଦୟା ହେଲା ଆଉ ଆପଣଙ୍କ ଡୋରି ଲାଗିଲା, ଏଇଆ ତ? ଠିକ। ଆପଣମାନେ ଦେଖୁଥିଲେ ସିଧା ଚିତ୍ର, କେତେ ଖୁସି ଅଛନ୍ତି ପିଲାମାନେ ସିଂହନାଥ ବୁଲିକି। ୟା ପରେ ବୋଧେ ବୁଲିବେ ବୈଦ୍ୟନାଥ, ସିଂହନାଥ, ରାମନାଥ, ଯାହା ଯିଏ ବି ଯେତେ ଯେତେ ନାଥ ଅଛନ୍ତି, ସବୁ ନାଥ ବୁଲିକି ଯିବାକୁ ଚେଷ୍ଟା କରିବା, ନାଇଁ କି? ଠିକ। ଆମେ ଆପଣଙ୍କୁ କଣ୍ଟିନ୍ୟୁ ଲଗାତାର ଦେଖିବାକୁ ଚାହିଁବୁ ଏ ସିଂହନାଥ। ଆସନ୍ତୁ ପଚାରିକି ବୁଝିବା। ଆମ ପାଖରେ ଜଣେ ଗୁରୁଜୀ ଅଛନ୍ତି। ସେ ଗୁରୁଜୀ, କେବେଠୁ ଏ ମନ୍ଦିର ପ୍ରତିଷ୍ଠା ହେଲାଣି, କେବେଠୁ ଏ ପୂଜା ପାଉଛନ୍ତି ଏଠି ସିଂହନାଥ, ଆଉ ୟା ପାଖ ଆଖ କ'ଣ କ'ଣ ଅଛନ୍ତି, ସିଂହନାଥ, ବୈଦ୍ୟନାଥ? ଆସନ୍ତୁ ପଚାରି ବୁଝିବା। ଜଣେ ମହାରାଜ ଅଛନ୍ତି। ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା। ମୋ ନାଁ ବାଇନ ଦାସ। ଭାଇନା। ଗୋପୀନାଥପୁର ଆମ ଘର। ମୁଁ ଏଠି 40 ବର୍ଷର ପୂଜକ। ସିଂହ ଇଏ ହେଉଛନ୍ତି ବଡ଼ମ୍ବା ରଜାଙ୍କର କୀର୍ତ୍ତି। ଇଏ ରଘୁ, ସୀତାରାମ, ଲକ୍ଷ୍ମଣ, ରାଧାକୃଷ୍ଣ, ଚୈତନ୍ୟ, ଲକ୍ଷ୍ମୀନାରାୟଣ, ଜଗନ୍ନାଥ ରଜାଙ୍କୁ ପ୍ରତିଷ୍ଠା କରିଥିଲେ। ତାଙ୍କୁ ପୂଜାଙ୍କ ପାଇଁ 10 ଏକର ଜମି ଖଞ୍ଜା ହେଇଥିଲା। ପୂର୍ବର ଜମି ଯେଉଁମାନେ ଚାଷବାସ କରୁଥିଲେ, ସେମାନେ ନେଇଗଲେ। ତହସିଲଦାରଙ୍କ ଅଣ୍ଡରରେ ବର୍ତ୍ତମାନ ମନ୍ଦିର ଚାଲିଛି। ସେ ଡେଲି ଏଠି 20 ଟଙ୍କା ଲେଖା ଦେଉଛନ୍ତି। ଏଠି ପୂଜା ତଳେ ହେଉଛନ୍ତି ସିଂହନାଥଙ୍କ ମନ୍ଦିର। ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ବନବାସ କଲାବେଳେ ତିନୋଟି ଶିବଲିଙ୍ଗ ଏ ଗୋପୀନାଥପୁର ଏରିଆରେ ସ୍ଥାପନ କରି ଯାଇଥିଲେ। ଗୋଟିଏ ଲିଙ୍ଗ ହେଉଛି ଗୋପୀନାଥପୁର ନଦୀ, ମହାନଦୀ ଗର୍ଭରେ, ଗୋଟିଏ ବୈଦେଶ୍ୱର ଗ୍ରାମର ଲାଷ୍ଟ ମୁଣ୍ଡରେ, ଆଉ ଗୋଟେ ବନ୍ଧ କରେ। ତିନୋଟି ଶିବଲିଙ୍ଗ ତ୍ରେତୟା ଯୁଗରେ ସ୍ଥାପନ କରି ଯାଇଥିଲେ ଲିଙ୍ଗ। ତ୍ରେତୟା ଗଲା, ଦ୍ୱାପର ଗଲା, କଳିଯୁଗ ମଧ୍ୟମ ଅବସ୍ଥାରେ ରଜାମାନେ ସବୁ ମନ୍ଦିର ତିଆରି କରିଛନ୍ତି। ତାଙ୍କର 22 ବାଟି ସମ୍ପତ୍ତି ଖଞ୍ଜା ହେଇଛି ସେଠି। ତାଙ୍କର 10-15 ଏକର ଜମି ଖଞ୍ଜା ହେଇଛି ଏଠି। 100 ଘର ମାଳି ଅଛନ୍ତି। ପୂର୍ବରୁ ଡଙ୍ଗାରେ ଆସୁଥିଲୁ, ଏବେ 3 ବର୍ଷ ହେଲା ବ୍ରିଜରେ ଆସୁଛୁ। ଏଠି ବ୍ରିଜ ହେଲା ପରେ ଟିକେ ଗମନାଗମନଟା ସୁବିଧା ହେଇଯାଇଥିବ। ଜୋର ଭକ୍ତ ବହୁତ ଆସୁଛନ୍ତି, ପ୍ରବଳ ଭକ୍ତ ଏଠି ଆସୁଛନ୍ତି। ଆଚ୍ଛା, ଆଉ ଏଇ ପାଖରେ କିଏ ସିଂହନାଥ, ବୈଦ୍ୟନାଥ? ଏ ବ୍ରିଜ ଯୋଉଠି ଶେଷ ହେଇଛି, ସେ ଗ୍ରାମ ନାଁ ହଉଛି ବୈଦେଶ୍ୱର। ସେ ଗ୍ରାମର ଏକର ଲାଷ୍ଟ ମୁଣ୍ଡରେ ଅଛନ୍ତି ବୈଦ୍ୟନାଥ, ସେକର ଗାଁ ମୁଣ୍ଡରେ ଅଛନ୍ତି ରାମନାଥ। ରାମନାଥ। ସେ ପାହାଡ ଉପରେ ଅଛନ୍ତି, ଇଏ ଗାଁ ନଦୀ ପାହାଡର ତଳ ଦେଶରେ ଅଛନ୍ତି। ଇଏ ସିଂହନାଥ। ଇଏ ସିଂହନାଥ ନଦୀ ଗର୍ଭରେ ଅଛନ୍ତି। ଜଣେ ପାହାଡ ଉପରେ, ଆଉ ଜଣେ ନଦୀ ପାଦ ଦେଶରେ, ଆଉ ଜଣେ ନଦୀ ଗର୍ଭରେ। ଠିକ। ଆଚ୍ଛା, କୋଉ ରାଜାଙ୍କର ଇଏ କାରୁକାର୍ଯ୍ୟ? ନାଇଁ, ସେମିତି କିଛି ଲେଖା ନାହିଁ। ରଜାଙ୍କର, କୋଉ ରାଜା କୋଉ ସମୟରେ ପ୍ରତିଷ୍ଠା, ମନ୍ଦିରରେ କିଛି ଲେଖା ନାହିଁ। ଖାଲି ଅନଙ୍ଗ ନରେନ୍ଦ୍ର ରାମାୟଣ ଲେଖା ହେଇଛି। ରାମନାଥ ଲାଗେ ସ୍ଥାପିଶଙ୍କର, ବୈଦେହୀ ବୈଦ୍ୟନାଥଙ୍କୁ ସାଜିଲେ, ସୌମିତ୍ରୀ ସିଂହନାଥ ସ୍ଥାପିଲେ। ଏଇ ତିନି ପଦ ଲେଖା ହେଇଛି ଅନଙ୍ଗ ନରେନ୍ଦ୍ର ରାମାୟଣରେ। ଆମେ ସେଇ ରାମାୟଣକୁ ଅନୁସରଣ କରିକି ଜାଣୁଛେ, ରାମଚନ୍ଦ୍ର ଆସିଥିଲେ, ଏଇଠି ପୂଜା କରିକି ଯାଇଥିଲେ। ସେଇ ରାମାୟଣ ଯୋଉ ଆମେ ଜାଣିଛୁ, ଆମେ ଆଉ ଦେଖିଛୁ କ'ଣ ତାଙ୍କୁ? ଏଠି କିଛି କ'ଣ ପରମ୍ପରା ହୁଏ? ତାଙ୍କର ହଉଛି ବଡ ବଡ ହେଲା ଜାଗର, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି। ଆଉ ରଘୁନାଥଙ୍କର ରାମନବମୀ, କୃଷ୍ଣ ଜନ୍ମ, ତାଙ୍କର ଦିଟା ବଡ ପର୍ବ। ତାଙ୍କର ଦିଟା ବଡ ପର୍ବ। ଆଉ ବାକି ଅମାସା ସଂକ୍ରାନ୍ତିର ସଦାବେଳେ ଶହ ଶହ ଭକ୍ତ ଆସୁଛନ୍ତି। ଆଉ ଏ ବ୍ରିଜ ହେଲା ପରେ ଟିକେ ଗହଳି ଚଳି ଅଧିକ। ପ୍ରବଳ ଭକ୍ତ ଆସୁଛନ୍ତି। ବ୍ରିଜ ହେଲା ପରେ ପ୍ରବଳ ଭକ୍ତ ଆସୁଛନ୍ତି। ଠିକ ମହାରାଜ। ରଘୁନାଥ।